ସରକାର କହୁଛି ସବୁ ଆମେ କରିଦେଉଛୁ, ଦେଖିଲା ବେଳକୁ କିଛି ନାହିଁ। ଆଉ ସେତେବେଳେ ମୋ ଦେହ ଖରାପ ହେଇଗଲା। ଯେହେତୁ ପୁଅର ଦେହ ଖରାପ, ସେ ପଇସାଟାକୁ ଦେହରେ ଖରାପ କରିଦେଲେ। ଆଉ ଏ ନଭେମ୍ବର ମାସେ ଦେବେ ବୋଲି କହିছিନି। ଆଚ୍ଛା, କହିଛନ୍ତି ଦେବେ ବୋଲି? ହଁ। କିନ୍ତୁ ତା ପୂର୍ବରୁ ଘରଟା ତା ଭାଙ୍ଗିଗଲା। ପୂର୍ବରୁ ଘର ଭାଙ୍ଗିଗଲାଣି। ଘର ଚାରି ଘରେ ସାପ ପଉଚିନି। ମୁଁ ପିଲା ଛୁଆ ଚାରି ଛଅ ପ୍ରାଣୀ କୁଟୁମ୍ବ, ଆମେ କେମିତି ଚଳିବୁ? କାନ୍ଥ ତ ପଡ଼ିଗଲା, ମୁଁ ଛୁଆଙ୍କୁ ନେଇ କେମିତି ରହିବି? ମୋର ଘର ନାହିଁ। ମୋ ଘର ଭାଙ୍ଗି ଯାଇଛି। ମୁଁ ମୋ 2ଟା ଛୁଆ, ମୋ ସ୍ତ୍ରୀ, ମୋ ବୋଉ, ବାପା, ଆମେ 7 ଜଣ ପ୍ରାଣୀ ଗୋଟେ ଭଙ୍ଗା ଘରେ ଚଳୁଛୁ। ଆପଣ ଦେଖନ୍ତୁ, ଏଇ ଘର ମୁଁ ପାଲ କିଣିକି ଆଣିକି ପକେଇଲି ମାଗିକି ପଇସା। ସେ ବି ମୋତେ କେହି ପଇସା ଦେଇନାହାନ୍ତି। ମୁଁ ମାଗିକି ଆଣିକି, ପଇସା ମାଗିକି ଆଣିକି ପାଲ ପକେଇଛି। ମୋହନ ସରକାର କହୁଛି ସବୁ ଆମେ କରିଦେଉଛୁ, ଦେଖିଲା ବେଳକୁ କିଛି ନାହିଁ। ଆମେ ନିଜେ ମୂଲ ନାଗିକି ଆଇଲୁ। ହେଇ ଦେଖ, ଆମ କାନ୍ଥ ପଡ଼ିଯାଇଛି, କିନ୍ତୁ ଆମ ପାଖରେ କେହି ପହଞ୍ଚୁନାହାନ୍ତି। କାହା ପାଖରେ ଅଭିଯୋଗ କରିଥିଲ? ଅଭିଯୋଗ କରୁନୁ ବା, କାଲି ପଇଲା, ଆଜି କୋଉଠି ଅଭିଯୋଗ କରିବୁ? ନା, ଆଗରୁ କାହାକୁ ତମକୁ ଇନ୍ଦିରା ଆବାସ ଏଗୁଡ଼ା ହଁ। ମିଳିଛି କି? ଆମେ ସରପଞ୍ଚକୁ କହିଛୁ। କ'ଣ କହିଥିଲ? ସରପଞ୍ଚକୁ କହିଲୁ କି ସାର୍, ଆଉ କ'ଣ କରିବା, ଆମର ଯେମିତି ଘର ଫର ନା, ତମେ ପାଲ ପକେଇ ରୁହ, ମୁଁ ତମକୁ ନଭେମ୍ବର ମାସରେ ଘର ଦେଇଦେବି। ଆମେ ନଭେମ୍ବର ଯାଏଁ ଚଳିବୁ କେମିତି? ତାଙ୍କର ବି ଯେଉଁ ପ୍ରୋସିଜର ଥବ, ସେ ସେଇ ହିସାବରେ ଆସିବ ନା। ନା। ସାଙ୍ଗେ ସାଙ୍ଗେ ନାଇଁ, କହିଲେ ସାଙ୍ଗେ ସାଙ୍ଗେ ନଭେମ୍ବର ପଳେଇ ଆସିବ ମାସ କି? ଯାକେ ଆମେ ଫେର ଚଳିବା ଦରକାର। ଏଇ ଯେଉଁ ବର୍ଷା, ଲଗାତାର ବର୍ଷା ହେଉଛି, ଆମେ ଫେର ଚଳିବୁ ନା ନାହିଁ? ଫେର ବାତ୍ୟା ହେବ। ତାପରେ ଏଇ ଯେଉଁ କାନ୍ଥ ହେଇ ଦେଖ, ତମେ ଆପଣ ନିଜେ ଦେଖନ୍ତୁ, କାନ୍ଥ ହେଇ ଭୁଶୁଡ଼ି ପଡ଼ିଲା। ସେ କାନ୍ଥ ଦେଖୁନାହାନ୍ତି, ଭୁଶୁଡ଼ି ପଡ଼ିଲା। ମୋ ପିଲା ଯଦି କାଲି ସକାଳେ ସେଇଠି ଶୁଅନ୍ତି, କାଲି ଗୋଟେ କ'ଣ କ୍ଷତି ହେଇଯାଇଥାନ୍ତା, ସରକାର ଦେଇଥାନ୍ତା? ସରକାର ଦଉଛନ୍ତି, ନିଶ୍ଚିନ୍ତ ଦେବେ, କିନ୍ତୁ ହେଲେ ସରକାର ଦଉଛନ୍ତି, ଯାହା ମଲା ପରେ ଦଉଛନ୍ତି ନା। ଆଉ ସରକାର ଜୀବନ୍ତ ଜୀବିତ ଦଉନାହାନ୍ତି ନା, ବୁଝିଲ କି? ଜୀବିତ ଦେବେ କି? ସେ ମଲେ ଦେବେ। ଆଉ ମୋର ଜଣେ ମରିଯିବ, ମୁଁ କ'ଣ କରିବି? ଜଣେ ମରିଗଲା, କ'ଣ କରିବି? ଆମ ବାପା ପ୍ରଥମରୁ ପାଇଥିଲେ ପଇସା। କେତେ ଟଙ୍କା ପାଇଥିଲେ? 22,000। ଆଉ ସେତେବେଳେ ମୋ ଦେହ ଖରାପ ହେଇଗଲା। ହୁଁ ହୁଁ ଯେହେତୁ ପୁଅର ଦେହ ଖରାପ, ସେ ପଇସାଟାକୁ ଦେହରେ ଖରାପ କରିଦେଲେ। ଖର୍ଚ୍ଚ ମାନେ କରିଦେଲେ। ଖର୍ଚ୍ଚ କଲେ। ତେଣୁ ସେ ପଇସାଟା ଆମେ ଆଉ ଘରେ ଲଗେଇ ପାରିଲୁ ନାହିଁ। ତାପରେ? ତାପରେ ସରପଞ୍ଚ କହିଲେ, ତମେ ଗୋଟେ କାମ କର, ସେ ପଇସାଟାକୁ ରିଟର୍ଣ୍ଣ କରିଦିଅ। ଆମେ କୋଉଠି ରିଟର୍ଣ୍ଣ କରିବୁ? ଆମେ ତ ଗରିବ ଲୋକ। ପଇସା ଖର୍ଚ୍ଚ କରିଦେଇଛ ଦେହରେ। ଆମେ ଖର୍ଚ୍ଚ କରିଦେଇଛୁ ଦେହରେ। ଆଉ କୋଉଠି ପଇସା ଆଣିବୁ? ତାପରେ କ'ଣ କହିଲେ? ଆଉ ହବ ନା ନାଇଁ, କ'ଣ କହିଲେ ପୁଣି? କହିଲେ, ତମେ ଚୁପିକିନି ରୁହ, ଆମେ ଦେଖିକି କରିଦେଉଛୁ। ଆଚ୍ଛା, କହିଛନ୍ତି ତ? କହିଲେ ଆମେ ଦେଖିକି କରିଦେବା। ଆଉ କ'ଣ କରିବା? ଆଉ ସେ ଯାହା ତ ହେଇଛି ହେଇଛି, ତମେ ତ ପଇସା ଖର୍ଚ୍ଚ କରିଦେଇଛ। ଆଉ ତା ପ୍ରତିଯୋଗ ଯାହା ହବ ଦେଖିବା କରିବା ଆଉ। ଏମିତି କହିକି କଲେ। ତାପରେ ଦେଖିଲା ବେଳକୁ ମୋତେ ଦେଉନାହାନ୍ତି। ଆସି 2025 ହେଲାଣି। 2017 18ରେ ଦେଇଥିଲେ, 2025 ହେଲାଣି, ସେ ମୋତେ ଦେବାର ନାଁ ଧରୁନାହାନ୍ତି। ସେ କହିଛନ୍ତି ନଭେମ୍ବରରେ ଦେବେ। ନଭେମ୍ବରରେ ଦେବେ କ'ଣ? ତ ଆପଣ ବିଶ୍ୱାସ କରୁଛନ୍ତି ସେ ଦେବେ? କହିଛନ୍ତି ମୁଁ ନଭେମ୍ବର ତ ପର୍ଯ୍ୟନ୍ତ ଏବେ ଅପେକ୍ଷା କର, ଛୋଟ କ'ଣ କହୁଛନ୍ତି? ନାଇଁ, ମୁଁ ଏବେ ଛୋଟ ଲୋକ, ମୁଁ ଛୋଟେଇ ଚାଲୁଛି। ମୋ ପିଲା ଛୁଆ, ମୋ ଘର ଭାଙ୍ଗିଗଲାଣି। କଲେକ୍ଟରଙ୍କ ବିଷୟରେ ଯାଇ ଜଣା, ଫଟୋ ଶୁଣ, ଫଟୋ ଉଠେଇ ନେଇ ଦେଖାଅ ସବୁ। ମୋ ଘର ଭାଙ୍ଗିଗଲାଣି, ମୁଁ ପୁଣି 25 ଯାକେ ଥେଲେ ସିନା ସେ ଦେବେ। ଓହୋ। ମୋର ତ ଘର, ଆପଣ ତ ଆସିଛନ୍ତି, ଦେଖୁଛନ୍ତି ନିଜେ, ଏଇ ଘର ଭାଙ୍ଗି ଯାଇଛି। ଘର ଭାଙ୍ଗିଛି ନା ନାଇଁ? ହଁ। ଆପଣ ଆଜି ଆସିଲେ, ଦେଖିଲେ। କ'ଣ ଦେଖିଲେ? ଘର ଭାଙ୍ଗି ଯାଇଛି। ଆମେ ଫେର ଚଳିବୁ କେମିତି? ମାନେ ସେ ତ ଘର ଦେବେ ଦେବେ ବୋଲି କହି ଆସୁଛନ୍ତି, ଆଜି ଯାଏଁ ଦେଉନାହାନ୍ତି। ଆଉ ଏ ନଭେମ୍ବର ମାସେ ଦେବେ ବୋଲି କହିছিନି। ଆଚ୍ଛା, କହିଛନ୍ତି ଦେବେ ବୋଲି? ହଁ। କିନ୍ତୁ ତା ଆଉ ପୂର୍ବରୁ ଘରଟା ତା ଭାଙ୍ଗିଗଲା। ପୂର୍ବରୁ ଘର ଭାଙ୍ଗିଗଲାଣି। ଘର ଚାରି ଘରେ ସାପ ପଉଚିନି। ମୁଁ ପିଲା ଛୁଆ ଚାରି ଛଅ ପ୍ରାଣୀ କୁଟୁମ୍ବ, ଆମେ କେମିତି ଚଳିବୁ? କାନ୍ଥ ତ ପଡ଼ିଗଲା, ମୁଁ ଛୁଆଙ୍କୁ ନେଇ କେମିତି ରହିବି? ଓହୋ, ଆଉ ସର କାହାକୁ କିଏ କହିଥିଲେ ନଭେମ୍ବର ମାସରେ ଦେବେ ବୋଲି? ସେ ସରପଞ୍ଚ କହୁଥିଲେ। ଆଚ୍ଛା, ସରପଞ୍ଚ କହିଛନ୍ତି ନଭେମ୍ବର ମାସରେ ଦେବେ ବୋଲି? ହଁ। ଆଉ ଯେହେତୁ ନଭେମ୍ବର ମାସ ତ ହେଇନି, ହେଇନି। ତାଙ୍କୁ ବି କହିବାଟା ବି ଠିକ୍ ହେବନି, କାରଣ ସେ କହିଛନ୍ତି ସବୁ, କିନ୍ତୁ ତା ଆଗରୁ ତମର କାନ୍ଥଟା ପଡ଼ିଯାଇଛି। ହଁ। ଠିକ୍ ଅଛି, ଏଇ କଥା ତାଙ୍କୁ ଜଣେଇ ଦେବେ ଟିକେ। ଆଉ 2 ଜଣେଇ ଦେବେ। 4 ଦିନ ବି ଆଉ ଫାଳେ କାନ୍ଥ ବି ଗଳି ପଡ଼ିବ। ଯଦି ଭଲ ହୁଅନ୍ତା, ଯଦି କଲେକ୍ଟର ଟିକେ ଜଣେଇ ଦିଅନ୍ତେ ତାହେଲେ ଭଲ ହୁଅନ୍ତା କି ଆପଣ, ଯେ ଆମେ ଏମିତି ଅଭିଯୋଗ କରିଥିଲୁ, ଆମକୁ କହିଥିଲେ ଯେ ନଭେମ୍ବର ମାସ ଦେବେ ବୋଲି, କିନ୍ତୁ ନଭେମ୍ବର ମାସ ହେବା ପୂର୍ବରୁ ଆମର କାନ୍ଥ ଏମିତି ଭାଙ୍ଗି ଯାଇଛି, ଆମେ ରହିବାକୁ ଅସୁବିଧା ହେଉଛୁ। ହେଲା ସେପ୍ଟେମ୍ବର, କିନ୍ତୁ ଅକ୍ଟୋବର, ନଭେମ୍ବର, ଆଉ 2 ମାସ। 2 ମାସ। 2 ମାସ ଭିତରେ ଯଦି ସେପଟ କାନ୍ଥ ପଡ଼ିଯାଏ, ମୁଁ ଛୁଆ ପିଲା ନେଇ କୋଉଠି ରହିବି?